କି ଭଣ୍ଡାରୁଣୀ ଆଚ୍ଛା ସାଉଡ଼େ କଚୁଣି ନ ପାରେ ଜାଣି ନ ପାରେ ଜାଣି କାଖରେ ଇନ୍ଦର କୁଲା ଦୀପ ଧରିବ କୁଲା ଦୀପ ଧରି ଆଚ୍ଛା ସାଉଡ଼େ କଚୁଣି ନ ପାରେ ଜାଣି ନ ପାରେ ଜାଣି ରାଣ୍ଡର ଏ ସାଉକାର ନୀତି କରେ ହରବର ନୀତି କରେ ହରବର ଗାଲୋକେ ଜାଣିଲେଣି ନ ପାରେ ଜାଣି ନ ପାରେ ଜାଣି ହରିୟାର ବିଭା ଯୋଗୀ ଚୁଣିକା ବାଗ ଯୋଗୀ ଚୁଣିକା ବାଗ লেখাইলে খনি ধরি ন পারে জানি ন পারে জানি না করবা ଏ ସାଉ ଦେଖୁନା ଗୋଟେ ଅଛି ଧୋବଧାଳିଆଟେ ଏଇଟା ଗ ସେଇଟା ଆଜ୍ଞା କଣ ଏଇଟା କରୁଥିଲି ଆର ବର୍ଷ ଯୋଉ ବଂଶ ଗାଧି ଯାଇନୁ ଟିକେ ବାଟିଆ ବଂଶ ଦେବି ଲାଗିଲା ସେ ବଂଶଟା କଲେ ନାହିଁ ସେଥିପାଇଁ ଏଠି ଆଉ ଦିନ ତମେ ଠିଆ ହେଇଛ ନାଇଁ ନାଇଁ ମତେ କଣ ଆଉଛି ଏ ସାଉ ତତେ ଯୋଉ କହିଥିଲି ସେ କଥା ଖିଆ ହେଲା କଣ କଥା କହିଲି ଘଡ଼ିଆ ପିଲା